ଜୟ ଜଗନ୍ନାଥ। ଆମେ ଠାକୁରଙ୍କ ପାଖରେ କେତୋଟି ପ୍ଲେଟ୍ରେ ଭୋଗ ଲଗେଇବା? ସମସ୍ତେ ଯିଏ ଯେଉଁଠିକି ଯାଆନ୍ତି, ସେଇ ତୀର୍ଥସ୍ଥାନରୁ ଆଣିକି ଭଗବାନଙ୍କ ଯେଉଁଠି ଆମେ ପୂଜା କରନ୍ତି ଠାକୁରଙ୍କୁ ସବୁ, ସେଇଠି ଆଣିକି ରଖିଦିଅନ୍ତି ଫଟୋ। ମାନେ ଆମେ ଯେଉଁଠିକି ବି ଯିଏ ବୁଲିବା ପାଇଁ ଗଲେ, କିନ୍ତୁ ମାନେ ଆମ ଘରେ ଯଦି ଠାକୁର ଅଛନ୍ତି, ଆମେ ଯେତିକି ପୂଜା କରୁଛନ୍ତି, ଆଉ ଅନ୍ୟ ଆଡ଼ୁ ଆଣିବା କଥା ହିଁ ନୁହେଁ। ଆଣିକି ବି ଅନ୍ୟ ଆଡ଼େ ରଖିଲେ ବି ଥାକରେ ଧୂଳି ପଡ଼ୁଥିବେ, ତାଙ୍କୁ ଝାଡ଼ିବା ପାଇଁ ସମୟ ନଥିବ। ଯେତିକି ଆମେ ଠାକୁର ଘରେ ରଖିପାରିବା, ସେତିକି ଫଟୋ ରଖିବା ଉଚିତ। କାହିଁକିନା ସମସ୍ତଙ୍କ ପାଖରେ ଆମେ ଭୋଗ ଲଗାଇ ପାରନ୍ତି ନାହିଁ। ସେଥିପାଇଁ ପ୍ରଥମେ ହେଉଛି ଗଣେଶଙ୍କ ପାଖରେ ସବୁ ଯେତେବେଳେ ବି ଆମେ ପୂଜା କରନ୍ତି, ଗଣେଶଙ୍କୁ ପ୍ରଥମେ ଆମେ ଭୋଗ ଲଗେଇଥାନ୍ତି, ତାପରେ ଅନ୍ୟ ଦେବାଦେବୀଙ୍କୁ ପୂଜା କରନ୍ତି। ସେଥିପାଇଁ ଆମର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପୂଜା ଆମେ କରନ୍ତି, ଶିବଶଙ୍କରଙ୍କୁ ପୂଜା କରନ୍ତି, ସମସ୍ତ ଦେବାଦେବୀଙ୍କୁ ରଖି ପୂଜା କରନ୍ତି। କିନ୍ତୁ ନିଜର ଇଷ୍ଟ ଦେବୀ ବା ଦେବତାଙ୍କୁ ଭୋଗ ଗୋଟେ ପ୍ଲେଟ୍ରେ ଲଗେଇବେ। ଗଣେଶଙ୍କ ଉଦ୍ଦେଶ୍ୟରେ ଗୋଟେ ପ୍ଲେଟ୍ରେ ଲାଗେ ଭୋଗ। ଆଉ ହେଉଛି କଳସ ଯେଉଁ ବସଉଛନ୍ତି, କଳସ ବସେଇକି ଯେଉଁମାନେ ରଖୁଛନ୍ତି, କଳସ ପାଖରେ ବି ଗୋଟେ ପ୍ଲେଟ୍ର ଭୋଗ ଲାଗେ। ଆଉ ଯିଏ ନିଜର ଇଷ୍ଟ ଦେବ, ତାଙ୍କ ପାଇଁ ଗୋଟେ ପ୍ଲେଟ୍ର ଭୋଗ ଲଗେଇବେ। ଆଉ ଯେତେ ବି ଫଟୋ ରଖିଛନ୍ତି, ସମସ୍ତଙ୍କ ପାଖରେ କ'ଣ ଭୋଗ ଲଗେଇ ପାରୁଛନ୍ତି ନା? ଲଗେଇ ପାରୁନାହାନ୍ତି। ସେଥିପାଇଁ ଆଉ ଗୋଟିଏ ପ୍ଲେଟ୍ରେ ସର୍ବ ଦେବତା ଦେବତୀ ଗଣ କହି ଭୋଗ ଲଗେଇବା ଉଚିତ। ଗଣେଶଙ୍କ ପାଖରେ ବେଲପତ୍ର ଲାଗେ, ମହାଦେବଙ୍କ ପାଖରେ ବେଲପତ୍ର, ଦୁର୍ଗାଙ୍କ ପାଖରେ ବେଲପତ୍ର, ମଙ୍ଗଳାଙ୍କ ପାଖରେ ବେଲପତ୍ର ଲାଗେ, ପାର୍ବତୀଙ୍କ ପାଖରେ ବେଲପତ୍ର ଲାଗେ। ତୁଳସୀ ପତ୍ର ହେଉଛି ନାରାୟଣଙ୍କର। ନାରାୟଣ, ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ବିଷ୍ଣୁଙ୍କ ପାଖରେ, ଶ୍ରୀକୃଷ୍ଣଙ୍କ ପାଖରେ ଆମେ ତୁଳସୀ ପତ୍ର ଦେବା। ଭୋଗ ଲଗେଇଲା ବେଳେ ବି ଦେବା, ଆଉ ତାଙ୍କ ଦେହରେ ବି ଆମେ ଚନ୍ଦନ ଘୋରିକି ଲଗେଇଥାନ୍ତି। ସେଥିପାଇଁ ଆମେ ଯେତିକି ଠାକୁରଙ୍କୁ ଆମେ ଭୋଗ ଲଗେଇକି ପୂଜା କରିପାରିବା, ସେତିକି ଆମେ ଠାକୁରଙ୍କୁ ଠାକୁର ଘରେ ରଖିବା ଭଲସେ। ମାନେ ଆଜିକାଲି କାର୍ଯ୍ୟବହୁଳ, ସମସ୍ତେ କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁଛନ୍ତି, ଠିକ୍ ସେ ମାନେ ପୂଜା କରି ବି ପାରନ୍ତିନି। କାହିଁକିନା ଆଜିକାଲି ତ ସବୁ ସ୍ତ୍ରୀ ଲୋକମାନେ ବି ସର୍ଭିସ୍ କରିଛନ୍ତି। ଯେଉଁମାନେ ଡକ୍ଟର, ଯେଉଁମାନେ ନର୍ସ, ସେମାନେ କେମିତି କମ୍ ସମୟ ଭିତରେ, ତାଙ୍କୁ ତ ନାଇଟ୍ ଡ୍ୟୁଟି ବି ପଡ଼େ, ଆସିକିଲା ବେଳକୁ ସକାଳ 8ଟା ହେଇଯିବ। ରାତିରେ ଯେଉଁମାନେ ରହିଥାନ୍ତି, 8ଟା ହେଇଯିବ। 8ଟା ପରେ ଆସି ସେମାନେ ଠାକୁରଙ୍କୁ ପୂଜା କରନ୍ତି। ସେଇଥିପାଇଁ ସବୁ ଭଗବାନ ହେଉଛନ୍ତି ଜଣେ। ସେ ହିଁ ଶିବଶଙ୍କର, ସେ ହିଁ ଜଗନ୍ନାଥ, ସେ ହିଁ ନାରାୟଣ, ଜଣେ ବୋଲି ଯଦି ଆମେ ମନେ ମନେ ଭାବିବା, ତାହେଲେ ଆମେ ଅନ୍ୟ ଆମେ ଯେତେବେଳେ ଭାବୁଛନ୍ତି, ଅନ୍ୟ ଦେବତା କହିକି ଆମେ ଆଣିକି ରଖୁଛନ୍ତି, ପ୍ରତ୍ୟେକ ଦେବାଦେବୀଙ୍କୁ ଆଣିକି ରଖୁଛନ୍ତି। କିନ୍ତୁ ଯଦି ରଖିପାରୁଛନ୍ତି, ବହୁତ ଭଲ କଥା। ଯଦି ରଖିକି କରି ନପାରିବା, ସେଇଟା ମାନେ ଆମକୁ ଦୋଷ ଲାଗିଥାଏ। ଆଉ ମାଆଙ୍କ ଭିତରେ ସେ ହିଁ ଜଣେ ମା, ସେ ହିଁ ଲକ୍ଷ୍ମୀ, ସେ ହିଁ ଦୁର୍ଗା, ସେ ହିଁ ସମସ୍ତ ସମସ୍ତ ଦେବାଦେବୀ। ସେଥିପାଇଁ ଆମେ ଦେଖିକି ଯେଉଁଠିକି ବି ଆମେ ଯାଆନ୍ତି ତୀର୍ଥବ୍ରତ କରିବା ପାଇଁ, ଆମେ ବୁଲିକି ଆସିବା, ଦେଖିବା, ଦର୍ଶନ କରିକି ଆସିବା। ଫଟୋ ଆଣିକି ସେଇଠି ରଖିଦେବା। ଆଣିକି ରଖିଦେଇକି ସମସ୍ତଙ୍କ, ପ୍ରାୟ ସମସ୍ତଙ୍କ ଘରର ଏସବୁ କାମ, ଆଣିକି ରଖିଦିଅନ୍ତି। କିନ୍ତୁ ଭଗବାନଙ୍କର ଡବଲ୍ ଫଟୋ କେବେ ବି ରଖିବେ ନାହିଁ। ଡବଲ୍ ଫଟୋ ରଖିବା ଦ୍ୱାରା ଆମର କ'ଣ ହୁଏ ନା, ହେଉଛି ଗୋଟେ ଫଟୋ ହିଁ ରଖାଯାଏ ଠାକୁରଙ୍କ ଘରେ। ଗୋଟେ ଫଟୋ ସେଇ ଠାକୁରଙ୍କ ଉଦ୍ଦେଶ୍ୟରେ ରଖାଯାଇଥାଏ। କେବେ ବି ଅଲଗା ଫଟୋ, ଅଧିକା ଫଟୋ ତା'ର ଡବଲ୍ ରଖିବେ ନାହିଁ। ଠିକ୍ ସେ ନୀତି ନିୟମର ପୂଜା କରିପାରୁଥିବେ, କମ୍ ସମୟରେ କରିପାରୁଥିବେ, ସେତିକି ଫଟୋ, ସେତିକି ମାନେ ମନ୍ତ୍ର ଜପି ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଠାକୁର ଘରେ ବହୁତ ସାରା ଫଟୋ ରଖିଦେଇକି ଆମେ ପୂଜା କରିପାରୁଥିବାନି, ଦରକାର ପଡ଼ିଲେ ପୂଜା କରିପାରୁଥିବାନି, ଘରର ଆମର ନିଜର କ'ଣ ଅସୁବିଧା ସୁବିଧା ରହିଲା, ପିଲାଙ୍କ ଦ୍ୱାରା ଆମେ କରିଥାନ୍ତି, ସେ ପିଲା ବି ଠିକ୍ ସେ କରିପାରନ୍ତିନି, ଠିକ୍ ସେ ଜାଣିନଥାନ୍ତି। ସେଥିପାଇଁ ଯେତିକି ଆମେ କରିପାରିବା, ସେତିକି ରଖିବା ଦରକାର। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।